ବିରତି ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କ ଫେଭରେଟ୍ ଶୋ ସତକଥାକୁ। ଆଜ୍ଞା, ତାହିଁରେ ଆମେ ତ ବରହମପୁର ସମ୍ମାନ ଆସିଛେ, ଆଉ ଟିକେ ଘୁମସର ବର୍ଣ୍ଣଖଣ୍ଡକୁ ବୁଲିଗଲେ କେମିତି ହୁଅନ୍ତା, ଯିବା ନା? ଆଇଓ, ଏଇଠି କ'ଣ ଏତେ ଲୋକମାନେ ଛିଡ଼ା ହେଇଛନ୍ତି ବା? ଏଠି କ'ଣ ମିଟିଂ ଚାଲିଛି ନା କ'ଣ? ନା ଏଠି ସହର ଭଳିଆ ଏଇଠି ବି ବିଭାଘର ଚାଲିଛି। ନାଇଁ ନାଇଁ, ଏଠି କଥା ଟିକେ ଓଲଟା ପାଲଟା ଅଛି, ମୁଁ ଲୋକମାନଙ୍କୁ ଦେଖୁନ, ମୁହଁ କେମିତି ଶୁଖିଯାଇଛି। ଏଇଠି କ'ଣ କାଠ ସବୁ କଟା କଟା ହେଇ ପଡ଼ିଛି, ମାନେ ସବୁ ଦୁଃଖରେ ଛିଡ଼ା ହେଇଛନ୍ତି, ଘଟଣା କ'ଣ? ଗୋଟେ ଜଣକୁ ପଚାରିବାକୁ ପଡ଼ିବ। ମୁଁ ଏମିତି ତିନି ଦିନ ଏମିତି ଛିଡ଼ା ହେବି, ତିନି ଦିନ ମନେ ମନେ ଭାବିବି, ମୁଁ କ'ଣ ସାଇଣ୍ଟିଷ୍ଟ ମୁଣ୍ଡକୁ ଆସିବ? ଲୋକକୁ ପଚାରିବାକୁ ଏକା ପଡ଼ିବ। ବାପ, ପଚାରିବା ପଚାରବା, ଦେଖୁନାହାନ୍ତି କେମିତି ଗଛ ଗୁଡ଼ା କାଟି ପକେଇଛନ୍ତି, ଅଧା କାଟିଛନ୍ତି, ଏଠି ଗର କରି ପକେଇ ଦେଇଛନ୍ତି, ଏଡ଼େ ବଡ ବଡ ଗଛ ବାପ କେତେ କାଟି ପକେଇଛନ୍ତି ବା ଗଛ ଗୁଡାକ। ଆରେ, ମୁଁ ଯଦି ଭୁଲ ନଥାଏ, ସରକାର ନିୟମ କରିଛନ୍ତି ପରା ଜଙ୍ଗଲ କଟା ହବନି ବୋଲି, ଏଇଟା କିଏ କାଟିଲା? ଏଇଟା କାହାର ପର୍ସନାଲ ଜମି ନା କ'ଣ? ପର୍ସନାଲ ଜମି ପୁଣି ଜଙ୍ଗଲ ହେଇପାରିବନି, ଏଇଟା ଜଙ୍ଗଲ ସରକାରଙ୍କ ଜମି, ଏଇଟା କିଏ କାଟିଲା? ଏଇନେ ଏତେ ଗଛ କାଟି ପକେଇଛନ୍ତି, ନାନୀ ଗୋଟେ ଅଛନ୍ତି, ନାନୀ ଏ ଗଛ ସବୁ କିଏ କାଟିଲା ବା? ଏଇ କାଦୁ ଜଙ୍ଗଲ ଆମର ଏଇଠେ, ଆମେ ଆମ ଜେଜେବାପା ଘୁଷିଅପା ଏସବୁ ଆମ ଶାଶୁ ଶ୍ୱଶୁର ସମସ୍ତେ ଏରା ଗଛ ଏରା ଚାଷ କରିକିରି କୁଳୁଥ ମାଣ୍ଡିଆ କାନ୍ଦୁଲ ସବୁ କରିକିରି ଏ କାଦୁ ଗଛ ଲଗେଇଥିଲେ। ତମ ଜେଜେବାପା ଏଠି କାନ୍ଦୁଲ ଘରିକା ସବୁ ଚାଷ କରିକି ଏଇ ଯୋଉ କାଜୁ ବଗିଚା କରିଥିଲେ, ତ ତମେ କାଟି ପକେଇଲ ଗଛ? ପୂର୍ଣ୍ଣ ମିଶ୍ର ଆଉ କନେଇ ହାପଣା ଏରା ସବୁ ଗଛ ଲୋକ ଲଗେଇକି ଏରା ସବୁ କାଟିଦେଲେ। ଏବେ ପୂର୍ଣ୍ଣ ମିଶ୍ର କହ୍ନେଲାଲ ହାପାଲି ଏମାନେ ତା କରିଛନ୍ତି କାଇଁ? ସିଏ କ'ଣ ତାଙ୍କ ନିଜ ଜମି? ଆମର ଜଙ୍ଗଲ ଏଇଟା ଆମର ପଟା ଜମି, ଆମର ଜାଗା ଆମର ବୋଲି ସବୁ କାଟିଦେଲେ। କ'ଣ କହୁଛ ବା? କହୁଛନ୍ତି ତାଙ୍କର ପଟା, ସେ ଜଙ୍ଗଲଟା କେମିତି ତାଙ୍କ ପଟା ହେଲା? ତାଙ୍କ ଡାଡ଼ି ଅଜା ସମ୍ପତ୍ତି ନା କ'ଣ? ଏଇଟା ସରକାରଙ୍କ ସମ୍ପତ୍ତି, ତୁଚ୍ଛା ମିଛ କହିକି ଏତା କରିଛନ୍ତି। ଆଚ୍ଛା, ସିଏ ତ ମିଛ କଥା କହିକି ଏତା ଗଛ ତକ ସବୁ କାଟି ପକେଇଲେ, ତମେ କ'ଣ କରିବ ଏବେ? ଆଗକୁ ଆମେ ଚାହୁଁଛୁ ଯେ ଯଦି ଏରା ତାଙ୍କେ ଯଦି ଆମ ହାତକୁ ଯଦି ନ ଫେରେଇବେ, ଆମେ ଆଗକୁ ଆଗକୁ ଆମେ ମରିବୁ ପଛେ ଛାଡ଼ିବୁନି। ଏ ମା, ଏତା କୁହ ନବା, ଲଢ଼ ହେଲେ ମରିବା କଥା ତୁଣ୍ଡରା ଆକା ଧରିବନି, ନିଜ ହକ ପାଇଁ ସବୁବେଳେ ଛିଡ଼ା ହେଇକି ଲଢ଼ିବା କଥା, ହେଲେ ଡରିକି କାହାକୁ ତମେ ମରିବ ଏଇଟା କେବେ ଆକା ମୁଣ୍ଡରେ ଆକା ଆଣିବନି, ହେଲା ନା? ହଉ, ଆଉ ଜଣେ ଭାଇନାଙ୍କୁ ପଚାରେ ସେ କ'ଣ କହୁଛନ୍ତି। ଆଚ୍ଛା ଭାଇନା, ଏ ଗଛ ସମାନେ କିଏ କାଟିଲା ବା? ଆଚ୍ଛା ଦେଖନ୍ତୁ, ଏଇଠି ଯେଉଁ ଗଛ କଟା ଯାଇଛି, ଆଖପାଖ ଚାରି ପାଞ୍ଚ ଖଣ୍ଡ ଗାଁର ନିର୍ଭର କରୁଥିଲେ, ଏ ଜାଗା ସରକାର ଲ୍ୟାଣ୍ଡ ଯାହା ଜଣାପଡ଼ୁଛି ଦେଖିଲା ପରେ। ସେ ଗାଁ ଗୁଡ଼ିକ ହେଉଛି ଡିମ୍ବିରିପଲ୍ଲୀ, ବରବରା, କ୍ରିୟାଧର, କଟକଟି, ଏଭଳି ଚାରି ପାଞ୍ଚ ଖଣ୍ଡ ଗାଁକୁ ବ୍ୟବହାର କରୁଛନ୍ତି ଏ ଜଙ୍ଗଲ ଉପରେ ଆଉ ଏଇ ଜମି ଉପରେ। ସେମାନେ ପ୍ରତିପୋଷଣ ହେବା ପାଇଁ ଯେଉଁ କାଜୁ ଗଛ, କାଜୁ ପ୍ଲାଣ୍ଟ ହେଇଥିଲା, ସେଇଥିରେ ସେମାନେ ଭରଣ ପୋଷଣ ହୁଅନ୍ତି। ତା ପୂର୍ବରୁ ମଧ୍ୟ ଏ ଜାଗାରେ କନ୍ଦା, ଚେରେଙ୍ଗା କି ବିଭିନ୍ନ ପ୍ରକାର ଯେଉଁ ଫସଲ, ମକା, ଧାନ ଏଭଳି ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସବୁ ଏଥିରେ ଆଦାୟ କରନ୍ତି ଆଉ ତାଙ୍କର ଭରଣ ପୋଷଣ କରନ୍ତି। ଆଜି କାଜୁ ପ୍ଲାଣ୍ଟ ହେଲା ପରେ ସେ ଲୋକ ଯେତେବେଳେ ଖାଇବାକୁ ଧୀରେ ଧୀରେ ବ୍ୟବସ୍ଥା କରିଛନ୍ତି, ଏ ସମୟରେ କାଜୁ ମାଫିଆ, ଜମି ମାଫିଆ ଆସି ସେମାନଙ୍କ ଏ ଜାଗାକୁ କବ୍ଜା କରୁଛନ୍ତି। କବ୍ଜା କଲା ପରେ ସେମାନଙ୍କର ଯେତେବେଳେ ସେ ପ୍ରତିବାଦ ମଧ୍ୟ କରିଛନ୍ତି, ପ୍ରତିବାଦ କରିବା ଫଳରେ ସେ ଆଜି ଆସି ହଜାରରୁ ଉର୍ଦ୍ଧ କାଜୁ ଗଛ ତାକୁ ଏମାନେ କାଟି ନଷ୍ଟ କରିଛନ୍ତି ଆଉ ଶହେରୁ ଉର୍ଦ୍ଧ ବଡ଼ ଦାମୀ ଗଛ ମଧ୍ୟ। ହାଏ, ଶହେରୁ ଉର୍ଦ୍ଧ ଗଛ କାଟି ପକେଇଛନ୍ତି, ଆପଣମାନେ କିଛି କରିପାରିଲେନି? ଆପଣ ପରା ସଂଘର ସଭାପତି ଅଛନ୍ତି, ଆପଣଙ୍କ ପରମିଶନ ନେଇଛନ୍ତି ସେମାନେ? ନେଇନାହାନ୍ତି, କାଟି ପକେଇଛନ୍ତି। ସାରା ଦେଶରେ, ସାରା ବିଶ୍ୱରେ ଅକ୍ସିଜେନର ହାହାକାର ପଡ଼ୁଛି, ସେ ସମୟରେ ଏତେ ଗଛ କଟାଯାଇଛି। କିନ୍ତୁ ଏ ସରକାର, ଏ ଓଡ଼ିଶା ସରକାର କଥା କୁହନ୍ତୁ କି ଆମ ଗଞ୍ଜାମ ଜିଲ୍ଲାର କଥା କୁହନ୍ତୁ, ଏ ଗଛ କାଟିବା ଭିତରେ କୌଣସି ସରକାର କିମ୍ବା ପ୍ରଶାସନ କାହାର ମଧ୍ୟ ନିଘା ନାହିଁ ଯେ ଗଛ କଟାଯାଇଛି। କ'ଣ କହିଲ? ମନ୍ତ୍ରୀ ସାର୍ ବି ଶୁଣୁନାହାନ୍ତି, ନେଇ ଯାଇଥିବେ। କ'ଣ କହୁଛ ନା? ଆଉ ଶୁଣିବେ କେମିତି? ଏଇଟା ନେଇ କାନରେ ତୁଳା ଲଗେଇ ଦେଇଥିବେ, ଯିଏ ଗପୁଛ ଆକା ଗପ, ମୁଁ କାଟିବା ନକ ଆକା କାଟି ପକେଇବେ। ଭଗବାନ, ଆ
ଜଙ୍ଗଲ ଉପରେ ବହୁତ ଲୋକ ଭରସା କରନ୍ତି, ସେଇଥିରେ ତାଙ୍କ ପରିବାର ଚଳେ, ସେଇଥିରୁ ଆଣିକି ସେମାନେ ଖାଆନ୍ତି। ହେଲେ ଯେତେବେଳେ ଜଙ୍ଗଲ ମାଫିଆ ମାନେ ତାଙ୍କର ଗଛପତ୍ର କାଟିକି ଏତା କରୁଛନ୍ତି, ଆଉ କ'ଣ କହିବ, ଏଠି ସରକାର ବି ଶୁଣୁନାହାନ୍ତି, ଏମଏଲଏ ସାର କାନରେ ତୁଳା ଦେଇକି ବସିଛନ୍ତି, ଏମାନେ କରିବେ ତ କ'ଣ କରିବେ। ଖାଲି ଏମାନଙ୍କର ଚିନ୍ତା ନାହିଁ ଆଜ୍ଞା, ବହୁତ ଲୋକଙ୍କର ଚିନ୍ତା ଅଛି। ଦେଖୁନାହାନ୍ତି ସେ ଭାଇନା କ'ଣ କହୁଛନ୍ତି। ପୂର୍ଣ୍ଣ ମିଶ୍ର ଏବଂ କହ୍ନାଲାଲ ହାପାନୀ, ଏ ଦୁଇ ଜଣ ହେଉଛନ୍ତି ପେସାଦାର ଜମି ମାଫିଆ, ଏବଂ ସେମାନଙ୍କର କାମ ହେଲା, ଜଣେ ପୂର୍ଣ୍ଣ ମିଶ୍ର କି ଯିଏ ଜଣେ ଶିକ୍ଷକ ଛାଡ଼ିକରି ଜମି ଦଲାଲି କରିବା, ଜମି ବେପାର କରିବା ଆରମ୍ଭ କରିଛନ୍ତି। ଏମାନଙ୍କ ଉଦ୍ଦେଶ୍ୟ ହେଲା ଶାଗ ମାଛରେ ବିଭିନ୍ନ ଜମିକୁ କରାୟତ କରିବା, ସରକାରୀ ଜମିକୁ କରାୟତ କରିବା, ଗୋଚର ଜମିକୁ କରାୟତ କରିବା, ଏବଂ ଆଦିବାସୀମାନଙ୍କୁ ବିଭିନ୍ନ ପ୍ରଲୋଭନ କରି ସେମାନେ ଜମିକୁ ହଡ଼ପ କରିବା, ଏ ଉଦ୍ୟମ ଚାଲିଛି। ଆଲୋ ଆଲୋ ସତ ଆଉ ଆରେ, ଏମାନେ ତ ଖାଲି ଜଙ୍ଗଲ କାଟୁନାହାନ୍ତି, ଜଙ୍ଗଲ ଜମିକି ବି ଡାଡି ହଜାର 14 ପୁରୁଷ ପାଇଁ ରଖିଦେଉଛନ୍ତି, ଯେମିତି ତାଙ୍କ ବାପ ସମ୍ପତ୍ତି। କାହାର ପରମିଶନରେ, ନା ବନ ବିଭାଗର, ନା ରାଜସ୍ୱ ବିଭାଗର, ନା ସରକାରଙ୍କ, କାହାର ପରମିଶନରେ ଏ ଗଛ କଟା ହେଇଛି? ଏବଂ ତିନି ଦିନ ଧରି ଆମେ ପ୍ରଶାସନକୁ ଜଣାଇଲା ପରେ ଯେତେବେଳେ ଆସୁଛନ୍ତି, ପ୍ରଶାସନ ଆସି ସୁଚ ଉଠୁଛନ୍ତି, ଦେଖିକି ଯାଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ। ଭାଇନା କ'ଣ କହୁଛ ନା, ଠିକ ମଞ୍ଜି କଥାଟେ କହିଛନ୍ତି, 100% କରେକ୍ଟ। ସେମାନେ ଆଦିବାସୀଙ୍କର ଜୀବନ ଜୀବିକାର ହଡ଼ପ କରିଛନ୍ତି, ସେମାନଙ୍କୁ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେମାନଙ୍କୁ ଅବିଳମ୍ବେ ଗିରଫ କରାଯାଉ, ଏବଂ ଆଦିବାସୀଙ୍କୁ ଏଇ ଯେଉଁ ଗ୍ରାମ କମିଟି ମାଧ୍ୟମରେ ସେମାନଙ୍କର ଅଧିକାର ହସ୍ତାନ୍ତର କରାଯାଉ, ଜଙ୍ଗଲ ସୁରକ୍ଷା ଦିଆଯାଉ, ନରେଗା ମାଧ୍ୟମରେ ବୃକ୍ଷରୋପଣ କରାଯାଉ, ଫୁଲ ଫଳ ଏବଂ ଏ ଆୟ ଦ୍ୱାରା ରୋପଣ କରି ସେମାନଙ୍କର ଜୀବିକାକୁ ଉନ୍ନତ କରିବା ପାଇଁ ପ୍ରୟାସ କରୁ। ହଉ ଦେଖାଯାଉ, ଆମ ଜରିଆରେ ଏବେ ବହୁତ ଲୋକଙ୍କ ଆଖିରେ ଘଟଣାଟି ପଡ଼ିଲା, ବହୁତ ଅଫିସରଙ୍କ ଆଖିରେ ବି ପଡ଼ିଥିବ। ଆଶା କରୁଛି ଯେତିକି କଟା ହେଇଛି କଟା ହେଇଛି, ଆଉ ଯେମିତି ଜଙ୍ଗଲ କଟା ହେବନି, ଏମଏଲଏ ସାର୍ଙ୍କ କାନରେ ଠିକ୍ ପଡ଼ିବ। ଏବେ ଆଗରୁ ପଡ଼ୁଥିଲା, ଏବେ ଟିକେ କ'ଣ ସେଟା କହୁଛନ୍ତି ପରୋକ୍ଷ ଭାବରେ ପଡ଼ୁଥିଲା, ଏବେ ପ୍ରତ୍ୟକ୍ଷ ଭାବରେ ପଡ଼ିବ। ହେଲେ ଏକ୍ସନ୍ କ'ଣ ନେଉଛନ୍ତି ସେଇଟା ବାକି ରହିଲା ଦେଖିବା ପାଇଁ। ହେଲେ ଆପଣମାନେ ଏଠି ଥାଆନ୍ତୁ, ମୁଁ ଗଲି ଆଉ ଆଇଲି, କୁଆଡ଼େ ଯିବେନି।